ଦୁର୍ବଳ ନାହାନ୍ତି, ସବଳ ହେଇଗଲେଣି। ଦୁର୍ବଳ ଥିଲେ କିନ୍ତୁ ଏବେକା ଡେଟ୍ ରେ ସବଳ ହେଲେ, କାହିଁକି ନା ନାରୀ ମାନେ ସବୁଥିରେ ନ ଆଗେଇଲେ ପୁରୁଷ ମାନେ ତାଙ୍କ ଉପରେ ବହୁତ ଅତ୍ୟାଚାର କରୁଛନ୍ତି। ଏବେ ବି ପୁରୁଷ ମାନେ ବି ଅତ୍ୟାଚାର ହେଲାଣି ସ୍ତ୍ରୀ ମାନଙ୍କ ଇଏରେ। ହଁ, ସ୍ତ୍ରୀ ମାନଙ୍କ ଇଏରେ ପୁରୁଷ ମାନେ ଯୋଉ ଅତ୍ୟାଚାର ହେଲେଣି। ହଁ, ସେ କିନ୍ତୁ ଆଇନ ହେଲେ ଧରୁଛି କଣ, ଝିଅ ପିଲାକୁ ସୁରକ୍ଷା ଦଉଛି, ପୁଅ ପିଲାଙ୍କୁ ନାହିଁ। ପୁଅ ପିଲା ଓଲଟି ବେଶୀ କଷ୍ଟ ପାଇଲେଣି, ନାଇଁ କଷ୍ଟ ପାଉନାହାନ୍ତି। କିନ୍ତୁ ଏମିତି ବାଟ ଘାଟରେ ଏମିତି ସିନା ଅତ୍ୟାଚାର କରୁଛନ୍ତି, ଯୋଉ ବେଶୀ କରୁଛନ୍ତି, ଇଏ କରିଦେଉଛନ୍ତି। କିନ୍ତୁ ଘର ଭିତରେ ଯୋଉ ଫ୍ୟାମିଲି କେମିତି ଫ୍ୟାମିଲି ହେଲା ଟେନସନ। ପୁଅ ପିଲାମାନେ ବେଶୀ ହଉଛନ୍ତି, ମାନେ ଯୋଉ ବେଶୀ ତାକୁ ଇଏ କରୁଛନ୍ତି, ଟର୍ଚର କରୁଛନ୍ତି। ଝିଅ ପିଲାମାନେ ଯୋଉ ବାହା ହେଇ ଯାଇଛନ୍ତି, ଆଜି କଣ ଟିକେ କହିଲା ମାନେ ଉସ୍କେଇ ଦଉଛନ୍ତି, ସାଙ୍ଗେ ସାଙ୍ଗେ ଆମେ କୋର୍ଟ କଚେରୀ ପଳେଇବୁ। ନା ନାଇଁ, ତମକୁ ଥାନା ଦବୁ, ତମ ଫାଣ୍ଡି ଦବୁ, ତମ ଘର ବଂଶ ଇଏ କରିଦବୁ, ନଷ୍ଟ କରିଦବୁ। ନା ନାଇଁ, ଥାନା ଫାଣ୍ଡି ଦେଇକିରି। ତେଣୁକରି ପୁଅ ମାନେ ଡରିକି କାକୁତି ମିନତି ହଉଛି। ଏଇ ଯୋଉ ଗୋଟେ ଦଉନି ଫିଲ୍ମ ଷ୍ଟାର କଣ ଗୋଟେ ଆସିଗଲେ ଶ୍ୱଶୁରରେ ଜ୍ୱାଇଁ ଯୋଉ, ସେଇଟା ଦେଖିଛନ୍ତି ତ? ସେମିତି ଟାଇପ ର ହେଲେ ପୁଅ ପିଲାମାନେ ଭାରି ଅତ୍ୟାଚାର ସହୁଛନ୍ତି, ମରି ଯାଉଛନ୍ତି। ହଁ ହଁ ହଁ, ମରି ଯାଉଛନ୍ତି, ସୁଇସାଇଡ କରିଦଉଛନ୍ତି, ନଈରେ ଡେଇ ପଡୁଛନ୍ତି, କିଛି ଯୋଉ ଫାଇଦା ନାହିଁ, ମରି ଯାଉଛନ୍ତି। ସେ ନିଶ୍ଚୟ ଆହୁରି ହଁ, ସେଥିପାଇଁ ତ ଡରିକି ଆଜିକାଲି ପୁଅ ମାନେ କିଛି କହୁନାହାନ୍ତି ଝିଅ ପିଲାଙ୍କୁ। ସ୍ତ୍ରୀ ମାନଙ୍କୁ ପୁଅ ପିଲାମାନେ କିଛି କହୁନାହାନ୍ତି, ସ୍ୱାମୀ ମାନେ ହେଇକିରି। ଆଗରୁ ଅତ୍ୟାଚାର ହଉଥିଲା, ସବୁ କରିଦେଲେ, ଝିଅ ମାନେ ସବୁ ଥିଲେ, ସ୍ତ୍ରୀ ଲୋକ ମାନେ ସବୁ ସହିକିରି ଘର କଣରେ ରହୁଥିଲେ। କିନ୍ତୁ ଏଇଲେ କଣ ହଉଛି, ଯେତେ ଉନ୍ନତି ହଉଛି ଆଗକୁ ସେତେ ମାନେ ପୁଅ ମାନଙ୍କୁ ବେଶୀ ଟର୍ଚର କରୁଛନ୍ତି ଝିଅ ପିଲା। ହଁ, ସହରୀ କଣ ମଫସଲରେ ପିଉନାହାନ୍ତି, ମଫସଲରେ ପିଉଛନ୍ତି, ନାଇଟି ପିନ୍ଧୁଛନ୍ତି, ଏଇ ଯୋଉ ଜଣା ପଡୁନାହାନ୍ତି, ନାଇଟ୍ ପିନ୍ଧୁଛନ୍ତି, ଲଙ୍ଗଳା ଡ୍ରେସ୍ ପିନ୍ଧୁଛନ୍ତି, ନାଚୁଛନ୍ତି, ବାହାର ଯାଉଛନ୍ତି, ସବୁ କରୁଛନ୍ତି। ଆଉ କରୁନାହାନ୍ତି କାହିଁ, ଗାଁ ମାନେ ବି ହେଲେଣି। ହଁ, ଗାଁ ମାନେ ବି ହେଲାଣି। ଆମ ଜିଲ୍ଲା ଜଗତସିଂହପୁର ଜିଲ୍ଲା, ତିର୍ତ୍ତୋଲ ବ୍ଲକ। ଆମେ ଦେଖୁଛୁ ସେ ଜାଗାରେ ମଧ୍ୟ ତିର୍ତ୍ତୋଲ ବହୁତ କେସ୍ ଅଛି, ଯେ ନାରୀ ମାନେ ମିଛ କେସରେ ସ୍ୱାମୀ ମାନଙ୍କୁ ଯୌତୁକ ନିର୍ଯାତନା ପକେଇକି ବହୁତ ତଳି ତଳାନ୍ତ ମଧ୍ୟ କରିସାରିଲେଣି। ଏଇଥିରେ ନେତା ମନ୍ତ୍ରୀ ମାନେ ଅଞ୍ଚଳରେ ସହଯୋଗ କରୁଛନ୍ତି। ଆଉ ନେତା ତ ଆଗ, ନେତା ଅଛନ୍ତି ଆଗ ତାଙ୍କ ଭିତରେ, କାହିଁକିନା ନେତା ବେଶୀ ଯାଉଛନ୍ତି ଏଇ ଯୋଉ ଆଜିକାଲି ଝିଅ ପିଲା ଯୋଉ ବାହାର କରୁଛନ୍ତି, ସେଇଥିପାଇଁ ଯାଉଛନ୍ତି। ଏଇ ଯୋଉ ଛୋଟ ଡ୍ରେସ ପିନ୍ଧିକିରି ତାଙ୍କ ପାଖକୁ ବେଶୀ ଯାଉଛନ୍ତି, କିନ୍ତୁ ଜଣା ପଡୁନାହାନ୍ତି, ଭିତରେ ଚାଲି ଯାଉଛନ୍ତି ନେତା ମାନେ। ଗୋଟେ ଯାଆନ୍ତୁ, ଦିଟା ଯାଆନ୍ତୁ, ଦିନରେ ବି ଯାଉନାହାନ୍ତି, ଦିନରେ ଯାଉଛନ୍ତି କଣ, ମୋର ଇଏ ସହକର୍ମୀ ସାଙ୍ଗରେ ଯାଉଛନ୍ତି କାରରେ ବସି, ଇଏ ମୋର ସହକର୍ମୀ। ନା ନାଇଁ, ହଉନି। ଏଟା ଯାହା ହଉଛି, ଆମେ ଯାହା ହଉଛି ସତ କଥା ଆମେ କହୁଛୁ, ମିଛ କଥା କହୁନୁ। କଣ କଲେ, ଯଦି ନିଜେ ସଚେତନ ହେବେ, ଏକରେ, ଦୁଇରେ ପୋଲିସ ହବ, ତିନିରେ ପ୍ରଶାସନ ହବ, ହେଲା, ତାହେଲେ ସୁଧୁରି ଯିବା। ଆଉ କିନ୍ତୁ ପ୍ରଶାସନ ଦଉଛି, ହାଇକୋର୍ଟ ଦେଲାଣି, ଏଇ ଯୋଉ ସୁପ୍ରିମକୋର୍ଟ ଦେଲାଣି, ଝିଅ ମାନଙ୍କୁ ସବୁ ସୁରକ୍ଷା, କିନ୍ତୁ ଝିଅ ମାନେ ଏତେ କରୁଛନ୍ତି ବୋଲି ସେଇଟା ଆଉ ସେମାନେ ଜାଣି ପାରୁନାହାନ୍ତି। ଜାଣୁଛନ୍ତି କିନ୍ତୁ ଆଖି ବୁଜି ଦଉଛନ୍ତି। ନା ନାଇଁ, ନା ମୁଁ ମିଛ କହୁଛି, ସତ କହୁନି? ମତେ ଆସି ହେଲାଣି 65, ମୁଁ ଦେଖି ଅଛି ଆମ ଯୁଗରେ ଆମେ ଏତିକି ଓଢଣା ଦଉଥିଲୁ, ଏଇ ଓଢଣା ଅଛି। କାଲି ସକାଳେ ଭାଇ ଯାଇଛନ୍ତି, ହାତ କଟା ପିନ୍ଧିକିରି, ନାଇଟ୍ ପିନ୍ଧିକି, ଡ୍ରେସ ପିନ୍ଧି ବୁଲୁଛନ୍ତି। ନା ନାଇଁ, ସ୍ୱାମୀ ମାନଙ୍କୁ ଧରିକି।